ବହୁତ ଦିନ ପୂର୍ବେ ଗୋଟିଏ ଛୋଟ ଗାଁରେ ରାଧା ନାମକ ଗୋଟିଏ ଝିଅ ରହୁଥିଲା। ରାଧାଙ୍କ ସରଳତା ଏବଂ ସୌନ୍ଦର୍ଯ୍ୟ ସମଗ୍ର ଗାଁରେ ପ୍ରସିଦ୍ଧ ଥିଲା। ସେ ସବୁବେଳେ ତାଙ୍କ ମାଆଙ୍କ ସହିତ କ୍ଷେତରେ କାମ କରୁଥିଲା ଏବଂ ପରିବାରର ଯତ୍ନ ମଧ୍ୟ ନେଉଥିଲା। ତାଙ୍କ ମା ମହାନ ଦୂରଦୃଷ୍ଟି ଏବଂ ସାହସର ଏକ ଉଦାହରଣ ଥିଲେ। ଦିନେ ତାଙ୍କ ମା ତାଙ୍କୁ ତାଙ୍କର ପୁରୁଣା ଗୋଲାପୀ ଶାଢ଼ୀ ଦେଇ କହିଲେ, ଏହି ଶାଢ଼ୀ ଆମ ପରିବାରର ଉତ୍ତରାଧିକାରୀ, ଏହାକୁ ଭଲରେ ରଖ। ରାଧା ବହୁତ ଯତ୍ନର ସହିତ ଶାଢ଼ୀକୁ ରଖିଥିଲା। ସେହି ଶାଢ଼ୀଟି ତାଙ୍କ ମାଆଙ୍କ ଥିଲା ଏବଂ ତାଙ୍କ ପୂର୍ବରୁ ତାଙ୍କ ଜେଜେମାଆଙ୍କ ମଧ୍ୟ ଥିଲା। କିନ୍ତୁ ରାଧା ଜାଣିନଥିଲା ଯେ ଶାଢ଼ୀ କେବଳ ସାଧାରଣ ଶାଢ଼ୀ ନୁହେଁ, ବରଂ ଏକ ଯାଦୁକରୀ ଶାଢ଼ୀ ଥିଲା। ଦିନେ ଯେତେବେଳେ ରାତିରେ ରାଧା ଶୋଇଥିଲା, ସେ ଏକ ଅଜବ ସ୍ୱପ୍ନ ଦେଖିଲା। ସେ ଦେଖିଲା ଯେ ସେ ଶାଢ଼ୀ ଚାରିପାଖରେ ଏକ ଆଲୋକ ବ୍ୟାପିଛି ଏବଂ ଶାଢ଼ୀରୁ ଏକ ସୁନାର ଆଲୋକ ବାହାରୁଛି। ହଠାତ୍ ତାଙ୍କ ଗୋଲାପୀ ଶାଢ଼ୀରୁ ପରି ବାହାରି ଆସି କହିଲା, ରାଧା, ଏହି ଶାଢ଼ୀ ଗୋଟିଏ ଯାଦୁକରୀ ଶାଢ଼ୀ। ଏହି ଶାଢ଼ୀକୁ ତୁମେ ତୁମ ଜୀବନର ଖୁସି ଏବଂ ସମୃଦ୍ଧି ଆଣିବା ପାଇଁ ବ୍ୟବହାର କରିପାରିବ। ତାହା ପରଦିନ ସକାଳେ ଉଠିବା ମାତ୍ରେ ରାଧା ତାଙ୍କ ମାଆଙ୍କୁ ଏହି ସ୍ୱପ୍ନ ବିଷୟରେ କହିଲା। କିନ୍ତୁ ତାଙ୍କ ମା ଏହାକୁ କେବଳ ଏକ ସ୍ୱପ୍ନ ବୋଲି ଭାବି କହିଲେ, ରାଧା, ଏହା କେବଳ ତୁମର କଳ୍ପନା ହୋଇପାରେ, କିନ୍ତୁ ଯଦି ତୁମର ବିଶ୍ୱାସ ଅଛି ତେବେ ଏହି ଶାଢ଼ୀକୁ ପିନ୍ଧିବାରେ କୌଣସି କ୍ଷତି ନାହିଁ। ତାପରେ ରାଧା ସେ ଶାଢ଼ୀକୁ ପିନ୍ଧିଲା ଏବଂ ତାପରେ ଯାହା ଘଟିଲା ତାହା ପ୍ରକୃତରେ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଯେତେବେଳେ ସେ କ୍ଷେତକୁ କାମ କରିବାକୁ ଯାଉଥିବା ସମୟରେ ସେ ଯେଉଁ ଗଛକୁ ଛୁଇଁ ଦେଉଥିଲା, ତାହା ତୁରନ୍ତ ଫଳ ଏବଂ ଫୁଲରେ ପରିପୂର୍ଣ୍ଣ ହୋଇଯାଉଥିଲା। ତାଙ୍କର ସବୁ କ୍ଷେତ ସବୁଜ ଏବଂ ସୁନ୍ଦର ହୋଇଗଲା। ଗାଁର ଲୋକମାନେ ଏହି ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଧାକୁ ବହୁତ ପ୍ରଶଂସା କଲେ। କିଛି ଦିନ ପରେ ଗାଁରେ ମରୁଡ଼ି ପଡ଼ିଲା। ସମସ୍ତଙ୍କ ଫସଲ ନଷ୍ଟ ହୋଇଗଲା ଏବଂ ଲୋକମାନେ ବହୁତ କଷ୍ଟରେ ପଡ଼ିଲେ। ଗାଁର ବଡ଼ମାନେ ରାଧାଙ୍କ ପାଖକୁ ଆସି କହିଲେ, ରାଧା, ତୁମ ଶାଢ଼ୀରେ ଯାଦୁଇ ଶକ୍ତି ଅଛି ନା? ତ ଆମକୁ ରକ୍ଷା କରିପାରିବ କି? ରାଧା ଭାବିଲା ଏବଂ କହିଲା, ମୁଁ ନିଶ୍ଚିତ ଚେଷ୍ଟା କରିବି। ରାଧା ତାଙ୍କ ଗୋଲାପୀ ଶାଢ଼ୀ ପିନ୍ଧି କ୍ଷେତକୁ ଯାଇ ସମଗ୍ର ଭୂମିକୁ ଛୁଇଁଲା। ହଠାତ୍ ଆକାଶରୁ ମେଘୁଆ ହୋଇଗଲା ଏବଂ ବର୍ଷା ଆରମ୍ଭ ହୋଇଗଲା। ସମସ୍ତେ ରାଧାଙ୍କୁ ଧନ୍ୟବାଦ ଦେଲେ ଏବଂ ତାଙ୍କ ଶାଢ଼ୀର ବହୁତ ପ୍ରଶଂସା କଲେ। ଗାଁର ରାଜା ମଧ୍ୟ ଏହି ଚମତ୍କାର ବିଷୟରେ ଜାଣିପାରିଲେ। ରାଜା ରାଧାଙ୍କୁ ତାଙ୍କ ଦରବାରକୁ ଡାକି ସମ୍ମାନିତ କଲେ। ରାଜା ରାଧାଙ୍କୁ କହିଲେ, ତୁମର ଏହି ଶାଢ଼ୀ ଆମ ପ୍ରଜାଙ୍କ ଜୀବନକୁ ଖୁସି କରିଛି। ତୁମେ ପ୍ରକୃତରେ ଜଣେ ମହାନ ଆତ୍ମା। ରାଧା କେବଳ ଲୋକଙ୍କ କଲ୍ୟାଣ ପାଇଁ ସେ ଶାଢ଼ୀ ବ୍ୟବହାର କରୁଥିଲା। ସେ ବୁଝିପାରିଲା ଯେ ଶାଢ଼ୀର ଶକ୍ତିକୁ କିପରି କେବଳ ନିଜ ଲାଭ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ବ୍ୟବହାର କରୁଥିଲା। ସେହିପରି ସମସ୍ତଙ୍କ ଜୀବନ ବଞ୍ଚାଇଲା ଏବଂ ସମସ୍ତଙ୍କ ପ୍ରିୟ ହୋଇଗଲା। ଏହି ଯାଦୁକରୀ ଗୋଲାପୀ ଶାଢ଼ୀର କାହାଣୀ ଏହି ବାର୍ତ୍ତାର ସହିତ ଶେଷ ହେଲା ଯେ କୌଣସି ବସ୍ତୁ କିମ୍ବା ଶକ୍ତିର ମୂଲ୍ୟ କେବଳ ସେତେବେଳେ ମିଳିଥାଏ, ଯେତେବେଳେ ତାହା ସମସ୍ତଙ୍କ କଲ୍ୟାଣ ଏବଂ ସେବା ପାଇଁ ବ୍ୟବହୃତ ହୁଏ। ରାଧାର ଉତ୍ତମ ପରୋପକାର ସମସ୍ତଙ୍କୁ ଶିକ୍ଷା ଦେଲା ଯେ ପ୍ରକୃତ ପରିଚୟ କଠିନ ପରିଶ୍ରମ ଏବଂ ମଣିଷ ପଣିଆ ସହିତ ଅନ୍ୟମାନଙ୍କୁ ଭଲ ଚିନ୍ତା କରିବା ଉଚିତ। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।